ମାନେ ବାଘର ଗୋଟେ ଗୀତ ଶୁଣିବା ଭଲ ଲାଗିବ ତ? ରେଡି ହୁଅ, ମୁଁ ବୋଲିବି ତମେ ବୋଲିବ ହେଲା। ଚିକିରି ଚିକିରି ଚାଇଁକି ବାଘ ନେଇଗଲା ମାଇଁକି। ଆରେ ଚିକିରି ଚିକିରି ଚାଇଁକି ବାଘ ନେଇଗଲା ମାଇଁକି। ବାଘକୁ ମାରିବା ପାଇଁକି ମାମୁଁ ଆସିଗଲେ ଧାଇଁକି। ଆରେ ବାଘକୁ ମାରିବା ପାଇଁକି ମାମୁଁ ଆସିଗଲେ ଧାଇଁକି। ଗୁଳି କଲେ ଲକ୍ଷ୍ୟ କରିକି ବାଜିଲା ବାଘର ଗୋଡ଼ରେ। ଆରେ ବାଜିଲା ବାଘର ଗୋଡ଼ରେ ମାଇଁକି ଛାଡ଼ିକି ଧାଇଁ ପଳାଇଲା। ମାଇଁକି ଛାଡ଼ିକି ଧାଇଁ ପଳାଇଲା। ବାଘ ମାମୁଁ ବଣ ଭିତରେ। ବାଘ ମାମୁଁ ବଣ ଭିତରେ। ଆରେ ବାଃ, ବଢ଼ିଆ ହେଇଛି, ସୁନ୍ଦର, ଅତି ସୁନ୍ଦର।